जय माँ मंगला। जगत जननी माँ मंगला जगतर कल्याण करंत। नमस्कार दर्शक बंधु, मुं ज्योतिर्विद प्रमोद शतपथी जंत्र ज्योतिष कार्यक्रम को आपण मानक स्वागत करुछि। आपणक आजिर राशि फल सह केमिति कटेबे आजिर दिनटी कोन करिवे अशुभ ग्रह मानक पाइं प्रतिकार आजिर पंजिका कोन रहिछि आसंतु प्रथमे जानिबा। आज होछि 2020 मसिया अगस्त मास 18 तारीख मंगलवार, सिंह मास 3 दिन, भाद्रव मास कृष्ण पक्ष चतुर्दशी तिथि, पुष्या नक्षत्र प्रातः 5:43 मिनिट परे अश्लेषा नक्षत्र भोग। कर्कट राशि चंद्रमा विद्यमान करिवे। आज होछि मकर राशि घात 12। आज दिन में बिरी जातीय द्रव्य आमिष न खाइले शरीर सुस्थ रहिबो। एबे आसंतु जानिबा आज शुभ समय। सकाळ 8:41 मिनिट रु 10:33 मिनिट, दिन 1:07 मिनिट रु 1:24 मिनिट, दिन 4:35 मिनिट रु संध्या 5:17 मिनिट, संध्या 6:10 मिनिट रु 6:53 मिनिट, रात्र 9:12 मिनिट रु रात्र 11:26 मिनिट। ये थिला आजिर शुभ समय। यही शुभ समय मध्यरे जदि कोनोसी कार्य करिबाकु चाहुथांती ताले निश्चित सफलता प्राप्ति हो। एबे आसंतु जानिबा 12 राशि रो व्यक्ति माने केमिति कटेबे आज। प्रथमे मेष राशि। मेष राशि जात व्यक्ति मानकर स्वास्थ्यगत समस्या रो उन्नति हबो, मानसिक दुश्चिंता दूर हेजिबो, आशा करूथिबा खबर पाई खुशी हेजिबे। पड़ा पड़ोसी कुटुंबक सह जदि झगड़ा झांटी लागी थाए किंबा किछि समस्या थाए पूर्वरु ताले से समस्या आज मेटे दे पारिबे। जगह जमी व्यवसाय बा अन्य व्यवसाय क्षेत्र रे अनेक दिन धरि चलीथिबा द्वंद्वर आज समाधान करि दे पारिबे। दाम्पत्य सुखरे आशाजनक फल प्राप्ति हो। राजनीति क्षेत्र में व्यस्तता भितरे कार्य साधन करिवे। प्रेमिक प्रेमिका माने प्रेम क्षेत्र में मध्य सफलता लाभ करिवे। समस्या समाधान पाई बंधुंक साहाज्य नै आलोचना क्षेत्र में सुफल हेबे। मां बापा गुरु गुरुजन को प्रणाम करंतु, दिनटी आरंभ करंतु, देखिबे आज दिनटी बहुत भलरे कटेइ दि पारिबे। एबे जानिबा वृष राशि जात व्यक्ति मानकर केमिति कटिबो आज। निर्माणमूलक योजना आगे पारे, पारिवारिक स्थिति संतोषजनक हम, व्यवसाय इच्छा मुताबक लाभ पाइबे, पिला कार्य आनंदित हेबे, साधु संत गुरु गुरुजन शुभ आशीर्वाद प्राप्ति हम, शत्रु विरोधी माने परास्त हेबे, राजनीति क्षेत्र में सम्मान पाइबे, विद्या क्षेत्र में आशा मुताबक फल पाइबे, प्रसिद्ध व्यक्ति मान सुसंपर्क रहिबो, बुद्धिमता कारण समस्त क्षेत्र में लाभ मिलिबो, आर्थिक स्थिति में परिवर्तन हेबो, मित्र सहयोगी द्वारा आशातीत साहाज्य सहयोग मिलिबो। माँ बापा गुरु गुरुजन को प्रणाम करंतु, दिनटी आरंभ करंतु, देखिबा आज दिनटी बहुत भलरे कटे दे पारिबे। एबे जानिबा मिथुन राशि जात व्यक्ति मानकर केमिति कटिबो आज। पड़ोसी माने सम्मुखरे प्रशंसा करी पछरे निंदा करी पारंती, विभिन्न प्रकार समस्या भितरे रही कार्य हासिल करी पारिबे, विद्या क्षेत्र में मन लागिबो, पारिवारिक स्नेह सहानुभूति मध्य प्राप्ति हेबो, पुरातन रोगर उपशम हवा सह उच्चपदस्थ व्यक्ति प्रसिद्ध व्यक्ति मानक सह संपर्क निविड़ हेबो, व्यवसाय विशेष लाभान्वित हेबे, अतीत कथा को चिंता करी भाव प्रवणता वृद्धि पाई पारे, भावी चिंती कार्य न कले ठकामी पड़ी पारंती, सावधान रुहंतु, सुजोग हाथ पांतरे थिले मध्य शेष समय हरी मन व्यस्त लागी पारे, कुकुर को किछि खाइबा को दे दियंतु, देखिबे आज दिनटी बहुत भलरे कटे दे पारिबे। एबे जानिबा कर्कट राशि जात व्यक्ति मानकर केमिति कटिबो आज। न्याय मार्ग मिष्ट वचन को निजर भूषण भावी कर्म करिले लाभवान हेबे, सक्रिय हे कोनोसी प्रकार उच्च मान्यता रक्षा करि पारिले सफलता मिलिबो, पारिवारिक सुख सम्पन्नता लाभ हबा सह आय मध्य उत्तम हबो, बंधु मित्रंकर सहयोग प्रेरणा आर्थिक सहायता रे सुख समृद्धि वृद्धि हेई पारे, व्यवसाय संबंधी समस्त जरूरी कार्य आवश्यक अर्थ आदान प्रदान सुचारू रूपे हेई पारिबो, पुरातन रोगर सामान्य उन्नति परिलक्षित हबो, उचित परामर्श पाई हरेइथिबा द्रव्य फेरी पाइबे, नुआ योजना रे मध्य सफल हेबे, मां बापा गुरु गुरुजन को प्रणाम करंतु, दिनटी आरंभ करंतु, देखिबे आज दिनटी बहुत भलरे कटे दे पारिबे। एबे जानिबा सिंह राशि जात व्यक्ति मानकर केमिति कटिबो आज। प्रत्येक क्षेत्र में विनयपूर्ण कथा कही परिस्थिति को हालुका करिवारे समर्थ हेबे, परिवार रे अप्रीतिकर परिस्थिति देखा देले मध्य ता कौशल क्रमे समाधान हे शांति विराजमान करिवो, प्रियजन मानको आर्थिक साहाय्य करिवा द्वारा सामाजिक पतियार अमलिन रहिबो, कर्म क्षेत्र में योजना मुताबक काम कले कोनोसी प्रकार असुविधा हबो नाही, छात्र छात्री मानकर धार्मिक साहित्य पढ़ीबा पाई रुचि वृद्धि हबो, अभाव असुविधा थाई मध्य कोनोसी काम आज अटकिबो नाही, असहाय मानक साहाज्य करंतु, देखिबे दिनटी बहुत भलरे कटे दे पारिबे।
ଏବେ ଜାଣିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବା ଅଛି। ସମାଜ ସେବାରେ ସୁନାମ ଅର୍ଜନ କରିପାରିବେ। ସେବାକାରୀମାନଙ୍କ ସହଯୋଗରେ ସମ୍ମାନଜନକ ପରିସ୍ଥିତି ପରିଲକ୍ଷିତ ହେବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରି ପ୍ରଶଂସିତ ହେବେ। ବିବେକ ବୁଦ୍ଧି ଖଟେଇ ଉଚିତ ମାର୍ଗରେ ଗତି କରିବାର କ୍ଷମତା ଜନ୍ମ ହେବ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ବ୍ୟବସାୟ କ୍ଷେତ୍ରରେ ଉନ୍ନତିମୂଳକ ପଦକ୍ଷେପ ନେଇପାରନ୍ତି। ବନ୍ଧୁବାନ୍ଧବଙ୍କଠାରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ମଧ୍ୟ ସକ୍ଷମ ହେବେ। ପାରିବାରିକ କ୍ଷେତ୍ରରେ ବା ଶାନ୍ତି ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। ନିଜ ଚେଷ୍ଟାରେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆରମ୍ଭ କରନ୍ତୁ, ଦେଖିବା ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଶରୀର ସୁସ୍ଥ ରହିବ। ସାମାଜିକ ପ୍ରତିଷ୍ଠା ମାନ ସମ୍ମାନ ବୃଦ୍ଧି ହେବା ସହ କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ବନ୍ଧୁମିତ୍ରଙ୍କ ଦ୍ୱାରା ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ବିରୋଧୀମାନେ ଦୁର୍ବଳ ହୋଇଯିବା ଫଳରେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିବା ପାଇଁ ବନ୍ଧୁମିତ୍ରଙ୍କର ସହଯୋଗ ମିଳିବ। ବିଦ୍ୟାର୍ଥୀଙ୍କର ବିଦ୍ୟାରେ ଉନ୍ନତି ହେବାରୁ ମନ ଖୁସି ରହିବ। ସାମ୍ବାଦିକମାନେ ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିବା ପାଇଁ ମଧ୍ୟ ଯୋଗାଯୋଗ କରିପାରନ୍ତି। ମା ବାପା ଗୁରୁ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଦିନଟି ଆରମ୍ଭ କରନ୍ତୁ, ଦେଖିବା ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ବିଛା ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ କ୍ଷେତ୍ରରେ ତଳୁ ଉପର ସ୍ତର ଯାଏ ଆଦୃତି ମାନ୍ୟତା ଅର୍ଜନ କରିବେ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ସଂଗ୍ରହ କରିପାରନ୍ତି। ବିଭାଗୀୟ ଅଧିକାରୀ କିମ୍ବା ସହକର୍ମୀଙ୍କ ସହ ମଧୁର ସମ୍ପର୍କ ସ୍ଥାପନ ହେବ। ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ। ମାନସିକ ଏକାଗ୍ରତା ମଧ୍ୟ ବଜାୟ ରହିବ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। ଗୋମାତାଙ୍କୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ଧନୁରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସାମାଜିକ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇ ସଫଳ ହେବେ। ବ୍ୟବସାୟୀମାନେ ଗ୍ରାହକ ସେବାକୁ ଗ୍ରହଣ କରି ଯଶମାନ ବୃଦ୍ଧି ସହିତ ଉତ୍ତମ ଆୟର ପଥ ପରିଷ୍କାର କରିବେ। ଇଲେକ୍ଟ୍ରୋନିକ୍ସ ମିଡିଆ ବା ପ୍ରିଣ୍ଟ ମିଡିଆ ଦ୍ୱାରା ଲୋକ ସମ୍ପର୍କ ବୃଦ୍ଧି ହୋଇପାରେ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ବରିଷ୍ଠ କର୍ମୀଙ୍କ ସ୍ନେହର ପାତ୍ର ହେବେ। ରାଜନୀତି କ୍ଷେତ୍ରରେ ବିରୋଧୀଙ୍କୁ ପରାସ୍ତ କରିବାରେ ସଫଳ ହେବେ। ନିଜର କାମକୁ ପଛରେ ପକାଇ ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ କୌଣସି ଭୁଲ କାମ କରିପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମକର ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ପାରିବାରିକ ସମସ୍ୟା, ଗୃହରେ କଳହ, ପତିପତ୍ନୀ ମଧ୍ୟରେ ମତଭେଦ, ବିରୋଧ ଭାବ, ତିକ୍ତତା ଭାବ ମଧ୍ୟ ଆଜି ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ। ବ୍ୟବସାୟୀମାନେ ଆବଶ୍ୟକତାଠାରୁ ଅଧିକ ସତର୍କ ରହି ଯାତାୟତ କରିବା ଉଚିତ। ସାମ୍ବାଦିକତାରୁ ଲାଭ ଏବଂ ଶୁଭ ସମାଚାର ମଧ୍ୟ ମିଳିବ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ କିଛି ସଂଗ୍ରହ କରିପାରନ୍ତି। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ଅଛି। ସାମ୍ବାଦିକମାନେ ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରିବେ। ନିଜ ଦକ୍ଷତାରୁ ଉଚ୍ଚ ସମ୍ମାନ ପାଇବେ। ବୁଦ୍ଧିଜୀବୀମାନଙ୍କ ସାନ୍ନିଧ୍ୟରେ ଆସିବେ। ଭାଇବନ୍ଧୁମାନେ ସାହାଯ୍ୟ ସହଯୋଗ କରିବା ଫଳରେ ପାରିବାରିକ ସ୍ଥିତି ସନ୍ତୋଷଜନକ ହେବ। ଅପେକ୍ଷା କରିଥିବା କାମର ଶୁଭ ସୂଚନା ମିଳିବ। କର୍ମକ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ମାନ ସମ୍ମାନ ଯଶ ପ୍ରତିଷ୍ଠା ପ୍ରତିପତ୍ତି ସୁଖ ସମ୍ପଦ ପ୍ରାପ୍ତି ହେବ। କୁକୁରକୁ କିଛି ଖାଇବାକୁ ଦେଇ ଦିଅନ୍ତୁ, ଦେଖିବା ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଏବେ ଜାଣିବା ମୀନ ରାଶି ଜାତ ବ୍ୟକ୍ତିମାନଙ୍କର କେମିତି କଟିବ ଆଜି। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଭଲ ରହିବ। ପାରିବାରିକ ସ୍ତର ହସଖୁସିରେ କଟିବ। କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟା କରିବେ। ଶତ୍ରୁମାନେ ଦୂରେଇ ଯିବେ। ପଢ଼ାପଢ଼ି ସନ୍ତୋଷଜନକ ହେବା ଯୋଗେ ମାନସିକ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ଆନନ୍ଦମୟ ହେବ। ବ୍ୟବସାୟରେ ପ୍ରତିଦ୍ୱନ୍ଦ୍ୱିତା ସତ୍ତ୍ୱେ ଲାଭ ସୁନିଶ୍ଚିତ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। ଭଲ ଭାବରେ ଚିନ୍ତା କରି କାମରେ ଆଗେଇ ଚାଲନ୍ତୁ। କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପରିବାରର ସମ୍ପର୍କୀୟଙ୍କର କୌଣସି ଘଟଣା ଯୋଗୁଁ ବ୍ୟତିବ୍ୟସ୍ତ ହୋଇଯିବେ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆଜି ଦିନଟି ବହୁତ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣମାନଙ୍କର ସୁଖମୟ ହେଉ, ମଧୁମୟ ହେଉ, ଆନନ୍ଦମୟ ହେଉ। ଜଗଜ୍ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ, ଆପଣମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତୁ। ଏତିକି କାମନା କରି ରହୁଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।